ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ବାଚସ୍ପତି ମହୋଦୟ, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଓ ମାର୍ଶାଘାଇ ବ୍ଲକର ସମୁଦାୟ 200 କୋଟି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 1 କୋଟି ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚାଲିଅଛି। ଏହି ପ୍ରକଳ୍ପ ଅଧୀନରେ ମହାକାଳପଡ଼ା ବ୍ଲକର କଳାଗଡ଼ଠାରେ 1 ଜଳ ବିଶୋଧନାଗାରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ 2023 ମସିହା ଡିସେମ୍ବର ମାସରୁ କାର୍ଯ୍ୟକ୍ଷମ କରାଯାଇଛି ଏବଂ 7 କୋଟି ଉଚ୍ଚ ପାଣି ଟାଙ୍କି ମାଧ୍ୟମରେ ବିଶୁଦ୍ଧ ଜଳ ଯୋଗାଣ କରାଯାଉଛି। ଉପରୋକ୍ତ ମେଗା ପାଇପ୍ ପାନୀୟ ଜଳ ଯୋଗାଣ ସମ୍ବନ୍ଧୀୟ ସମସ୍ତ ଆନୁଷ୍ଠାନିକ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ପ୍ରକଳ୍ପାଧୀନ 100% ଘରକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ସରକାର 2025 ମସିହା ମାର୍ଚ୍ଚ ଶେଷ ସୁଦ୍ଧା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧନ୍ୟବାଦ ମ୍ୟାଡ଼ାମ ସ୍ପିକର ମହୋଦୟ, ଯାହା ବି ମନ୍ତ୍ରୀ ମହୋଦୟ କହିଲେ ଏଥିରୁ ପ୍ରତିପାଦିତ ହେଉଛି ଆଗାମୀ ଦିନରେ ପାନୀୟ ଜଳ ପ୍ରକଳ୍ପର ଗୃହର କାର୍ଯ୍ୟ 11:41 ପର୍ଯ୍ୟନ୍ତ ମୁଲତବୀ ରହିଲା।